الحمد لله وحده والصلاة والسلام على من لا نبي بعده أما بعد সম্মাননীয় সভাপতি মঞ্চাসীন বিদ্বান মণ্ডলী এবং অতিথিবৃন্দ এଠାରେ ଉପସ୍ଥିତ ସମସ୍ତ ବନ୍ଧୁଗଣ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜନ ଏବଂ ଛାତ୍ରଛାତ୍ରୀମାନେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଶାନ୍ତିର କାମନା କରୁଛି। अस्सलामु अलैकुम वरहमतुल्लाहि वबरकातुहୁ। ଏହାର ଅର୍ଥ ହେଉଛି ଆପଣ ସମସ୍ତଙ୍କ ଉପରେ ଆଲ୍ଲାହଙ୍କର ଶାନ୍ତି ଦୟା ଏବଂ ଆଶୀର୍ବାଦ ହେଉ। ଆଜିର ଏହି ପ୍ରତିଭା ମିଳନ ସମାରୋହରେ ମୋତେ ନିମନ୍ତ୍ରଣ ଦେବା ପାଇଁ ବିଶେଷ କରି ସାର୍ ସନ୍ତୋଷ କୁମାର ମହାନ୍ତିଙ୍କୁ ଏବଂ ଅନ୍ୟ ସମସ୍ତ ସମିତିର ସଭ୍ୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏଠାରେ ଯୋଗ ଦେବା ମୋର ସୌଭାଗ୍ୟର ବିଷୟ। ଏ ସଭାରେ ମୋର ଆଲୋଚନାର ବିଷୟବସ୍ତୁ ହେଉଛି ସମାଜରେ ଶାନ୍ତି ପ୍ରତି ଧର୍ମର ଭୂମିକା। ଆଜିର ଏହି କଳି ଯୁଗରେ ସମାଜରେ ଯାହା ସବୁ ଅଶୃଙ୍ଖଳା, ଅଶାନ୍ତି, କୁକର୍ମ ଏବଂ ସାମ୍ପ୍ରଦାୟିକ ହିଂସାର ମଧ୍ୟ ଦେଖାଯିବାର ମୁଖ୍ୟ କାରଣ ହେଉଛି ଆମେ ଧର୍ମକୁ ଭଲ ଭାବରେ ଜାଣିନାହୁଁ। ଏହାକୁ ଜାଣିଲେ ହିଁ ଆମେ ସତ୍ୟକୁ ଜାଣିପାରିବା ଏବଂ ଆମ ଭିତରେ ଥିବା ଭ୍ରାନ୍ତକୁ ଦୂରେଇ କରିପାରିବା। ଏହା ଦ୍ୱାରା ହିଁ ସମାଜରେ ଶାନ୍ତି ସ୍ଥାପନ ହୋଇପାରିବ। ଆସନ୍ତୁ ଜାଣିବା ଧର୍ମ କ'ଣ। ମଣିଷର ଇହଲୋକ ଓ ପରଲୋକର କଲ୍ୟାଣ ପାଇଁ ସ୍ରଷ୍ଟାଙ୍କ ଦ୍ୱାରା ନିର୍ଦ୍ଧାରିତ ଶୃଙ୍ଖଳାକୁ ଧର୍ମ କୁହାଯାଏ। ଧର୍ମ କେବଳ ଆସ୍ଥା ବା ପୂଜା ଉପାସନାର ନାଁ ନୁହେଁ, ଏହା ଏକ ଜୀବନଶୈଳୀ ଏବଂ ଏହାର ସିଦ୍ଧାନ୍ତ ଗୁଡ଼ିକ ମଣିଷର ପ୍ରାକୃତିକ ସ୍ୱଭାବ ଉପରେ ଆଧାରିତ, ଯାହାକୁ ମଣିଷର ମଣିଷତ୍ୱ କୁହାଯାଏ। ଈଶ୍ୱର ମାନବକୁ ସୃଷ୍ଟି କରି ଅଗଣିତ ନରନାରୀଙ୍କ ଗହଣରେ ବସବାସ କରିବାକୁ ଛାଡ଼ି ଦେଇଛନ୍ତି। ସଂସାରରେ କିପରି ଜୀବନ ନିର୍ବାହ କରିବା ଉଚିତ, ତାର ଆଚାର ବିଚାର କିପରି ହେବା ଉଚିତ, ଈଶ୍ୱରଙ୍କ ପ୍ରତି, ପରିବାର ପ୍ରତି, ସମାଜ ପ୍ରତି ତାର କର୍ତ୍ତବ୍ୟ କ'ଣ ହେବା ଉଚିତ, ଏ ବିଷୟରେ ମାର୍ଗଦର୍ଶନ କରି ସେ କିଛି ନୀତି ନିର୍ଦ୍ଧାରଣ କରିଛନ୍ତି, ଯାହାର ପ୍ରଚାର ବିଭିନ୍ନ ଯୁଗରେ ଦିବ୍ୟ ଗ୍ରନ୍ଥ ଗୁଡ଼ିକ ଏବଂ ଈଶ୍ୱର ଦୂତଙ୍କ ମାଧ୍ୟମରେ କରାଯାଇଛି। ଏହିପରି ସପ୍ତମ ଶତାବ୍ଦୀରେ ଧର୍ମର ପୁନଃସ୍ଥାପନା ପାଇଁ ଈଶ୍ୱର ଦୂତ ମହାମାନ୍ୟ ମୁହମ୍ମଦଙ୍କ ଆବିର୍ଭାବ ହେଲା। ମହାମାନ୍ୟ ମୁହମ୍ମଦ ଇସଲାମର ପ୍ରତିଷ୍ଠାତା ବୋଲି ଅନେକଙ୍କର ଧାରଣା ରହିଛି, କିନ୍ତୁ ଏହା ଏକ ଭୁଲ ଧାରଣା। ଇସଲାମ ଏକ ଆଦି ସ୍ରୋତ ଏବଂ ବିଭିନ୍ନ ଯୁଗରେ ଈଶ୍ୱରଙ୍କ ଲକ୍ଷାଧିକ ପ୍ରତିନିଧି ଏହାର ପ୍ରଚାର କରିଛନ୍ତି। ମହାମାନ୍ୟ ମୁହମ୍ମଦ ଏହାର ପୁନଃସ୍ଥାପକ। ତାଙ୍କର କୌଣସି ନୀତି ପୂର୍ବ ଦିବ୍ୟ ଶିକ୍ଷା ଠାରୁ ଭିନ୍ନ ନୁହେଁ। କୁରାନ ସ୍ପଷ୍ଟ କହିଛି, ଏବଂ ହେ ମୁହମ୍ମଦ, ତୁମକୁ ଏଭଳି କିଛି କଥା କୁହାଯାଇ ନାହିଁ ଯାହା ତୁମ ପୂର୍ବ ଈଶ୍ୱର ଦୂତମାନଙ୍କୁ କୁହାଯାଇ ନଥିଲା। କୁରାନ 41 নম্বর ଅଧ୍ୟାୟ 43 নম্বର ଶ୍ଲୋକ। ଆସନ୍ତୁ ଆମେ ଦେଖିବା ଆମ ଭିତରେ କ'ଣ ସାମଞ୍ଜସ୍ୟତା ରହିଛି। ଇସଲାମର ଅର୍ଥ ହେଉଛି ସମର୍ପଣ ବା ଈଶ୍ୱର ଶରଣ, ଏବଂ ଏହା ମାନବ ସଭ୍ୟତାର ଏକ ପ୍ରାଚୀନ ଧର୍ମ ତତ୍ତ୍ୱ। ଯେପରି ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପଶ୍ଚାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟସି ଶାଶ୍ୱତଂ। ଭଗବତ ଗୀତା 18 নম্বর ଅଧ୍ୟାୟ 62 নম্বର ଶ୍ଲୋକ। ହେ ଅର୍ଜୁନ, ତୁମେ ସର୍ବଭାବରେ ଈଶ୍ୱରଙ୍କ ଶରଣ ନିଅ, ତାଙ୍କରି କୃପାରୁ ତୁମେ ପରମ ଶାନ୍ତି ଏବଂ ଶାଶ୍ୱତ ସ୍ଥାନ ପ୍ରାପ୍ତ କରିବ। ବାଇବଲ ମଧ୍ୟ ସମାନ କଥା କହିଛି। ନିଜକୁ ଈଶ୍ୱରଙ୍କ ଠାରେ ସମର୍ପିତ କର। ଜେମ୍ସ ଚାପ୍ଟର 4 ଭର୍ସ 7। ସେହି କଥା ମହାମାନ୍ୟ ମୁହମ୍ମଦ କହିଛନ୍ତି, ସମ୍ପୂର୍ଣ୍ଣ ସମର୍ପିତ ଆତ୍ମା ବ୍ୟତୀତ କେହି ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ତିର୍ମିଜି 2547। ସୁତରାଂ ଏହି ସମର୍ପଣର ଆରବୀ ଅନୁବାଦ ହେଉଛି ଇସଲାମ।
जी निजको समर्पित कर दिए अर्थात ईश्वर को आज्ञाकारी हो जाए ताकू आरबी रे मुस्लिम कहा जाए। ईश्वर विधान मनीषर दुई प्रकार कर्तव्य रही। प्रथमटी हेउछि स्रष्टा प्रति कर्तव्य एवं द्वितीयटी हेउछि सृष्टि विशेषतः समाज प्रति कर्तव्य। स्रष्टा प्रति कर्तव्य भगवत विश्वास धर्म आधार मनीष आपे आपे सृष्टि है नहीं निज सामर्थ्य बल बंची नाही। ईश्वर सृष्टि कले बोली मनीषर सृष्टि हेला से जीवित रखिछंती बोली से बंची रही एवं से मृत्यु देले तत्क्षणात मरी जीव से ही तारो हरता करता एवं भाग्य विधाता। से ईश्वर सर्वशक्तिमान सर्वव्यापी सर्वज्ञ और सर्वदर्शी। ए विषय कुरान रे कहा जाइछि कैफ तकफुरून बिल्लाहि व कुंतुम अमवातन फअहयाकुम सुम्मा युमीतुकुम सुम्मा युहयीकुम सुम्मा इलैहि तुरजाऊन। हे मानवगण तुम्हें किपरि अल्लाह को ऊपर विश्वास करो नहीं से सीए जिए कि तुमको निर्जीव जीवन देले एवं आहार देले तापर मृत्यु देवे पुणी से तुमको पुनर्जीवित करिवे एवं तुम्हें तांकरी निकट को फेरिबो। कुरान 2 नंबर अध्याय 28 नंबर श्लोक। कि पाई पुनर्जीवित करिवे मनीष निजर प्रत्येक कर्म पाई तांक निकटरे उत्तरदायी। मृत्यु पर से तांकु अवश्य पुनर्जीवित करिवे एवं ता कृत कर्मर फल देवे। सतकर्म करिथिले स्वर्ग सुख लाभ करिवो एवं दुष्कर्म करिथिले नरक दंड भोगिवो। एही चिरंतन सत्य प्रति विश्वास मनीषर आचरण को संजत करे एवं ताकु स्वेच्छाचारी हेबाकु दिए नाही। ईश्वरवादी माने भल रूपे जानती जे ईश्वर प्रति भय थिले मनीष एकांतरे मध्य पाप करे नाही किंतु तांको प्रति भय नथिले पृथ्वीर कौनसी शक्ति मनीष को अपकर्मरु रखि पारिबो नाही। सुतरां धर्मर प्रथम सिद्धांत हेउछि भगवत विश्वास। कुरान एकश्वरवाद शिक्षा देछि एवं वैदिक ब्रह्मसूत्र एकम ब्रह्म द्वितीय नास्तिर पुनस्थापना करिछि। यह एक निष्ठ भाव जड़े अदृश्य ईश्वर उपासना करिवारो आदेश देछि जहाकू आरबी भाषा रे अल्लाह कहा जाए। अल्लाह कौनसी नूतन ईश्वर नुहंती से सही पवित्र सत्ता जहाकू वेद एवं वेदांतरे ब्रह्म कहा जाइछि एवं अजन्मा अविनाशी अचिंत्य अदृश्य अनुपम और अमृत बलि वर्णना करा जाइछि। कुरान रे अछि या अय्युहन्नासु उबुदू रब्बकुमुल्लज़ी खलक़कुम वल्लज़ीना मिन क़ब्लिकुम लअल्लकुम तत्तकून। अध्याय नंबर 2 श्लोक नंबर 21। हे लोक माने तुमर प्रभु को उपासना करो जे तुमको और तुम पूर्वज मानंकु सृष्टि करिसंती जेपरि तुमे धार्मिक होई पारिबो। भक्त भगवानंक मध्यरे संपर्क को दृढ़ करिवा पाई धर्म रे केतटी अनिवार्य धर्माचार आदेश दिया जाइछि यथा दैनिक 5 थर उपासना करिवा जहाको नमाज कहा जाए। यह वैदिक आर्य मानकर संध्या उपासना परि एक नियमित उपासना। वर्षरे थरे गोटिए मास निर्जल उपवास पालन करिवा जहाको रजा कहा जाए। संचित धनर एक निर्दिष्ट अंश प्रति वर्ष दान करिवा जहाको जकात कहा जाए एवं अंततः थरे मक्का तीर्थ यात्रा बा हज करिवार आदेश मध्य दिया जाइछि। यह व्यतीत ध्यान चिंतन ग्रंथ पाठ नाम जप आदि अन्य केतटी धर्माचार नियमित भावरे करिवार उपदेश दिया जाइछि। समाज प्रति कर्तव्य। इस्लाम आचरण विधिर द्वितीय भागटी हेउछि समाज प्रति मनीषर कर्तव्य संपर्कीय नीति नियम जहार सारमर्म हेउछि यथाशक्ति अन्यर उपकार करो किंतु काहारी अनिष्ट करो नाही।
ଈଶ୍ୱରଦୂତ ମହାମାନ୍ୟ ମୁହମ୍ମଦ କହନ୍ତି, ତୁମେ ନିଜ ପାଇଁ ଯାହା କାମନା କର, ଯଦି ଅନ୍ୟ ପାଇଁ ସେହି କାମନା ନ କର, ତେବେ ତୁମେ ମୁସଲମାନ ହୋଇପାରିବ ନାହିଁ। ସହି ବୁଖାରୀ ଭାଗ ନମ୍ବର 1 କଥା ନମ୍ବର 12। ପ୍ରତ୍ୟେକ ବ୍ୟକ୍ତି ଚାହେଁ ଯେ ତାର ମଙ୍ଗଳ ହେଉ, ନିଜର କୌଣସି ଅନିଷ୍ଟ ହେଉ, ସେ ଏହା ପସନ୍ଦ କରେ ନାହିଁ। ଯଦି ପ୍ରତ୍ୟେକ ବ୍ୟକ୍ତି ଏତିକି କାମନା ଅନ୍ୟ ପାଇଁ ମଧ୍ୟ କରେ ଏବଂ ନିଜ ପାଇଁ ପସନ୍ଦ କରୁନଥିବା କୌଣସି କର୍ମ ଅନ୍ୟ ମଣିଷଟି ପାଇଁ ନ କରେ, ତେବେ ସେ ପ୍ରକୃତରେ ଜଣେ ଭଲ ମୁସଲମାନ ହୋଇପାରିବ। ମହାମାନ୍ୟ ମୁହମ୍ମଦ ଏହା ମଧ୍ୟ କହନ୍ତି ଯେ ସବୁଠାରୁ ଭଲ ମଣିଷ ହେଉଛି ସେଇ ଯାହାଠାରୁ ସବୁବେଳେ ଭଲ ଆଶା କରାଯାଏ ଏବଂ ସେ ଅନ୍ୟର ପୀଡ଼ାର କାରଣ ହୁଏ ନାହିଁ, ଏବଂ ସବୁଠୁ ଖରାପ ଲୋକ ସେଇ ଯାହାଠାରୁ ଭଲ ଆଶା କରାଯାଏ ନାହିଁ ଏବଂ ସେ ଅନ୍ୟର ପୀଡ଼ାର କାରଣ ହୁଏ। ତିର୍ମିଜି 2263। ସନାତନ ଧର୍ମର ଆଦର୍ଶ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍ ର ଏହା ଭାଷାନ୍ତର ମାତ୍ର। ଏହି କାରଣରୁ ଧର୍ମ ସମାଜର ଧନ ଜୀବନ ମାନ ସମ୍ମାନ ଓ ଚରିତ୍ର ହାନି କରୁଥିବା ପ୍ରତ୍ୟେକ ଆଚରଣକୁ ନିଷିଦ୍ଧ କରିଛି। ଅନ୍ୟ ପକ୍ଷରେ ଭୋକିଲାକୁ ଖାଇବାକୁ ଦେବା, ବସ୍ତ୍ରହୀନକୁ ବସ୍ତ୍ର ଦେବା, ବାସହୀନ ପାଇଁ ଆଶ୍ରୟର ବ୍ୟବସ୍ଥା କରିବା, ବିପଦ ଆପଦରେ ଅନ୍ୟକୁ ସାହାଯ୍ୟ କରିବା, ସମାଜର ଦୀନ ଦୁଃଖୀଙ୍କ ଦୁଃଖ ବୁଝିବାର ଆଦେଶ ଦେଇଛି। ପରିବାରରୁ ସମାଜର ଆରମ୍ଭ ହୁଏ, ତେଣୁ ପରିବାର ପ୍ରତି ମଣିଷର ଦାୟିତ୍ୱ ମଧ୍ୟ ସ୍ୱତନ୍ତ୍ର। ଯାହାର ସମ୍ପର୍କ ଯେତେ ଅଧିକ ନିକଟତର, ଧର୍ମରେ ତାର ଅଧିକାର ମଧ୍ୟ ସେତେ ବେଶୀ। ସୁତରାଂ ପିତାମାତାଙ୍କ ସେବା ଯତ୍ନ କରିବା ଏବଂ ସେମାନଙ୍କ ସହିତ ବିନମ୍ର ବ୍ୟବହାର କରିବା ଉପଦେଶ ଦେଇ ମହାମାନ୍ୟ ମୁହମ୍ମଦ କହିଛନ୍ତି ଯେ ସେମାନଙ୍କର ଅବଜ୍ଞା ମହାପାପ। ପତ୍ନୀମାନଙ୍କ ସହିତ ଉଚିତ ବ୍ୟବହାର କରିବା ଆଦେଶ ଦେଇ କହନ୍ତି ଯେ ତୁମେ ଯାହା ନିଜେ ଖାଅ ସେମାନଙ୍କୁ ଖୁଆଅ, ଯେପରି ନିଜେ ପିନ୍ଧ ସେହିପରି ସେମାନଙ୍କୁ ମଧ୍ୟ ପିନ୍ଧାଅ ଏବଂ ସେମାନଙ୍କୁ ମାର ନାହିଁ ବା ଗାଳି ଦିଅ ନାହିଁ। ପତ୍ନୀମାନଙ୍କୁ ପତ୍ନୀ ଧର୍ମ ଭଲ ଭାବରେ ପାଳନ କରିବାର ଉପଦେଶ ଦେଇ କହିଛନ୍ତି ଯେ ନାରୀର ମୃତ୍ୟୁ ବେଳେ ପତି ତା ପ୍ରତି ସନ୍ତୁଷ୍ଟ ଥିଲେ ସେ ବୈକୁଣ୍ଠରେ ପ୍ରବେଶ କରିବ। ସନ୍ତାନ ପ୍ରତି ଦାୟିତ୍ୱ ବିଷୟରେ କହନ୍ତି ଯେ ସନ୍ତାନକୁ ସଦାଚାରରୁ ଶିକ୍ଷା ଦିଅ, ଏହା ତା ପାଇଁ ତୁମର ଶ୍ରେଷ୍ଠ ଉପହାର ହେବ। ଆତ୍ମୀୟଙ୍କ ସମ୍ପର୍କରେ କହନ୍ତି ଯେ ସେମାନଙ୍କ ସହିତ ଭଲ ବ୍ୟବହାର କର, କାରଣ ଯିଏ ରକ୍ତର ବନ୍ଧନ କାଟିଦିଏ ସେ ବୈକୁଣ୍ଠରେ ପ୍ରବେଶ କରିବ ନାହିଁ। ପଡ଼ୋଶୀଙ୍କ ସହିତ ସଦ୍ବ୍ୟବହାର କରିବାର ଆଦେଶ ଦେଇ ମହାମାନ୍ୟ ମୁହମ୍ମଦ କହନ୍ତି ଯେ ଯାହାର ଦୁଷ୍କର୍ମରୁ ତା ପଡ଼ୋଶୀ ସୁରକ୍ଷିତ ନୁହନ୍ତି ସେ ସ୍ୱର୍ଗରେ ପ୍ରବେଶ କରିବ ନାହିଁ। କୁରଆନ ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରିବାର ଆଦେଶ ଦେଇ କହିଛି, ଆଲ୍ଲାହଙ୍କର ଉପାସନା କର ଏବଂ ଏଥିରେ କାହାରିକୁ ତାଙ୍କର ଅଂଶୀଦାର କର ନାହିଁ। ପିତାମାତା, ଆତ୍ମୀୟ ସଜ୍ଜନ, ଅନାଥ, ଦରିଦ୍ର, ସମ୍ପର୍କୀୟ ପଡ଼ୋଶୀ ତଥା ଅପରିଚିତ ପଡ଼ୋଶୀ, ତୁମ ସହିତ ବସା ଉଠା କରୁଥିବା ବ୍ୟକ୍ତି, ପଥିକ ଏବଂ ନିଜ ଦାସ ଦାସୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର କର ଏବଂ ଜାଣି ରଖ ଆଲ୍ଲାହ କୌଣସି ଆତ୍ମାଭିମାନୀ ଓ ଅହଂକାରୀକୁ ଆଦୌ ପସନ୍ଦ କରନ୍ତି ନାହିଁ। କୁରଆନ ଅଧ୍ୟାୟ ନମ୍ବର 436। ମୁଁ ଅନ୍ତିମରେ ଚିତ୍ତଶୁଦ୍ଧିରେ କହିବା ପାଇଁ ଚାହିଁବି, ବ୍ୟକ୍ତି ନିଜେ ଭଲ ହେଲେ ହିଁ ସମାଜର କିଛି ଭଲ କରିପାରେ। ଜଣେ ମିଛୁଆ, କପଟୀ, ଅହଂକାରୀ ବା ଲୋଭୀ ବ୍ୟକ୍ତି ସମାଜର କି ଉପକାର କରିବ? ଦୁଶ୍ଚରିତ୍ର ବ୍ୟକ୍ତି କେବଳ ଅନ୍ୟର ଦୁଃଖର କାରଣ ହୁଏ। ତେଣୁ ମଣିଷର ଚିତ୍ତଶୁଦ୍ଧି ପାଇଁ ତା ଚରିତ୍ର ନିର୍ମାଣ ହେବା ଆବଶ୍ୟକ। ମିଥ୍ୟା, କପଟ, ଈର୍ଷା, କାମନା, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଂକାର, ଅଶ୍ଳୀଳତା, ଅନୈତିକତା ଆଦି ଦୁର୍ଗୁଣଗୁଡ଼ିକୁ ତ୍ୟାଗ କଲେ ମଣିଷର ଅନ୍ତର ଶୁଦ୍ଧ ହୁଏ ଏବଂ ସେ ସତ୍କର୍ମ କରିବାକୁ ସମର୍ଥ ହୁଏ। କାମନା, ବାସନା ବା ଇନ୍ଦ୍ରିୟ ପ୍ରଲୋଭନରୁ ନିଜକୁ ରକ୍ଷା କରି ସତ୍ ପଥରେ ଚାଲିବା ମଣିଷ ପକ୍ଷରେ ଏକ କଷ୍ଟକର କାର୍ଯ୍ୟ। ନିୟମିତ ସାଧନା ବିନା ଏହା ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଧର୍ମରେ ଜପ, ଧ୍ୟାନ, ପ୍ରାର୍ଥନା, ଉପବାସ, ଗ୍ରନ୍ଥ ପାଠ ଆଦି ନିୟମିତ ଉପାସନାର ବ୍ୟବସ୍ଥା କରାଯାଇଛି। ନିରନ୍ତର ଉପାସନା ଦ୍ୱାରା
प्रभुंकर सान्निध्य लाभ हुए एवं मनीष मध्य इंद्रिय गुड़िक दमन कर शक्ति संचार हुए जहाँ फल मनीषर आचरण श्रृंखलित होता है। यह संक्षेप इस्लाम मौलिक शिक्षा यार नीति नियम गुड़िक सत्य न्याय और मानविकता पर आधारित तथा मानव जगतर कल्याण पाई उद्दिष्ट। मोर ओडिया टिके भल हुए नहीं एही पई मु आपन निकट रे क्षमा चाहिबी। वाखिरु दावाना अल्हम्दुलिल्लाहि रब्बिल आलामीन। ମାଧ୍ୟମରେ ତାଙ୍କର କ୍ଷମତାରେ ରହିଥିବା मेरा जीना मेरा मरना इलाही